ହ୍ୟାଲୋ ଷ୍ଟୁଡେଣ୍ଟସ୍ ଆପଣମାନଙ୍କୁ ଡି ଏସ୍ ଏଜୁକେସନ୍କୁ ସ୍ୱାଗତ ଯାହାକି ଆପଣମାନେ ବାରମ୍ବାର ଯେଉଁ ପ୍ରଶ୍ନଟି ପଚାରୁଛନ୍ତି ଫେବୃଆରୀ ମାସରେ କ'ଣ ଗାଇଡ଼ଲାଇନ୍ ରହିବ ଯାହାକି କଲେଜ ଏବଂ ୟୁନିଭର୍ସିଟି ଗୁଡ଼ିକ ଖୋଲିବ କି ନାହିଁ ତାହାର ଏକ ପୂର୍ବ ପ୍ରତିଫଳନ ଆପଣମାନେ ଦେଖିବାକୁ ପାଇବେ ଏହି ଅପଡ଼େଟ୍ରେ ଯାହାକି ଫେବୃଆରୀ ମାସ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଫେବୃୟାରୀ ମାସ ପାଇଁ କୋଭିଡ଼୍ କଟକଣା ବା କୋଭିଡ଼ ଗାଇଡ଼ଲାଇନ୍ ଜାରି କରିଦିଆଯାଇଛି ᱡᱟᱦᱟᱸ ᱠᱤ ᱜૃહ ਮੰᱛᱨᱟᱞᱟᱭ ᱜᱩᱨᱩᱵᱟᱨ ᱫᱮᱥᱨᱚ ᱯᱩᱨᱵᱚᱨᱩ ᱡᱟᱨᱤ ᱦᱩᱭᱛᱤᱵᱟ ᱠᱚᱵᱤᱰ-19 ᱱᱤᱨᱫᱮᱥᱟᱵᱟᱰᱤ ᱠᱩ ᱯᱷᱮᱵᱨᱩᱟᱨᱤ 28 ᱯᱚᱨᱡᱚᱱᱛᱚ ᱵᱨᱩᱫᱷᱤ ᱠᱟᱹᱨᱤᱪᱷᱟᱱᱛᱤ ᱥᱚᱵᱩᱴᱷᱟᱨᱩ ᱵᱚᱰᱚ ᱟᱯᱰᱮᱴ ᱟᱯᱚᱱᱢᱟᱱᱠᱚ ᱯᱟᱭ ᱡᱟᱦᱟᱸ ᱠᱤ ᱟᱯᱚᱱᱢᱟᱱᱮ ᱡᱟᱰᱤᱭᱟ ᱯᱟᱭ ᱪᱟᱦᱩᱱᱛᱞᱮ ᱯᱷᱮᱵᱨᱩᱟᱨᱤ ᱢᱟᱥᱨᱮ ᱚᱰᱤᱥᱟ ᱥᱚᱨᱠᱟᱨ ᱠᱚᱨᱚ ᱠᱚᱱ ᱨᱟᱦᱤᱵᱚ ᱜᱟᱭᱤᱰ ଯାହାକି କେନ୍ଦ୍ର ସରକାର ଏବଂ କେନ୍ଦ୍ର ସରକାରଙ୍କ ଯେଉଁ ଗୃହ ମନ୍ତ୍ରଣାଳୟ ଜାରି କରିଛି ଫେବୃୟାରୀ ମାସ ପାଇଁ କୋଭିଡ଼୍ ଗାଇଡ଼ଲାଇନ୍ ସେ ଗାଇଡ଼ଲାଇନ୍ରେ ସ୍ପଷ୍ଟ ଭାବରେ ନିର୍ଦ୍ଦେଶାବଳୀ ରହିଛି ଯାହାକି ପୂର୍ବ ମାସରେ ଯେଉଁ ଗାଇଡ଼ଲାଇନ୍ ରହିଥିଲା ସେମ୍ ଟୁ ସେମ୍ ରହିବ କିଛି ବି ଚେଞ୍ଜ ରହିବ ନାହିଁ तेणु एउ आप्नु कहाँ चाहिँ जो एल नै च्याने सब्सक्राइब गरिज च्यानेल् सब्सक्राइब गरि पाखर इम्पोर् बेल आइकन टु दबै दिनु रे सेट गरिदिन्छु जाद्द्वारा आमेले भिडियो अपलोड गरौँ आउनु मिल्यो सर्वप्रथम नोटिकेसन केन्द्र गृह सचिव अजय कुमार भल्ला ଭାରତବର୍ଷର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ମୁଖ୍ୟ ସଚିବମାନଙ୍କୁ ସେ ଯେଉଁ ପତ୍ର ଲେଖିଛନ୍ତି ତାଙ୍କ ପତ୍ରରେ ସେ ଉଲ୍ଲେଖ କରିଛନ୍ତି ଯେ ଓମିକ୍ରନ୍ ଯୋଗୁଁ ଦେଶରେ ଆକ୍ରାନ୍ତଙ୍କର ସଂଖ୍ୟା କ୍ରମାଗତ ଭାବରେ ବୃଦ୍ଧି ଘଟିଚାଲିଛି ଯଦିଓ ଅଧିକାଂଶ ସଂକ୍ରମିତ ବ୍ୟକ୍ତି ଦ୍ରୁତଗତିରେ ଆରୋଗ୍ୟ ହେଉଛନ୍ତି ଏବଂ କମ୍ ପ୍ରତିଶତ ମାମଲା ଡାକ୍ତରଖାନାରେ ରହିଛି ତଥାପି ଏହା ଏକ ଚିନ୍ତାର ବିଷୟ ସାରା ରାଜ୍ୟରେ ଏବଂ ସମ୍ପୂର୍ଣ୍ଣ ଦେଶରେ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଚାରିଶହ ସାତଟି ଜିଲ୍ଲାରେ ଦଶ ପ୍ରତିଶତରୁ ଅଧିକ ପଜିଟିଭ୍ ହାର ରହିଛି ତେଣୁ କୋଭିଡ଼ ମହାମାରୀ ଭାଇରସର ସାମ୍ପ୍ରତିକ ଧାରାକୁ ଦେଖି ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି ବୋଲି ଭଲ୍ଲା ରାଜ୍ୟର ସଚିବମାନଙ୍କୁ ଚିଠି ଲେଖି କହିଛନ୍ତି ଆହୁରି ମଧ୍ୟ

ଏହା ସହିତ ରାଜ୍ୟମାନେ କୋଭିଡ଼ ଉପଯୁକ୍ତ ଆଚରଣର ନିୟମକୁ କଠୋର ଭାବରେ ଲାଗୁ କରିବା ଉଚିତ ଯେପରିକି ମାସ୍କ ପିନ୍ଧିବା ଏବଂ ସମସ୍ତ ସାର୍ବଜନୀନ ଅଞ୍ଚଳରେ ସୁରକ୍ଷିତ ସାମାଜିକ ଦୂରତା ବଜାୟ ରଖିବା ଉଚିତ ବୋଲି ସେ ଜାରି କରିଥିବା ଚିଠିରେ ଉଲ୍ଲେଖ କରିଛନ୍ତି ତେଣୁ କେନ୍ଦ୍ର ଗୃହ ସଚିବଙ୍କର ଏଇ ଯେଉଁ ଫେବୃୟାରୀ ମାସର ଯେଉଁ ଗାଇଡ୍ଲାଇନ୍ ଆସିଛି କେନ୍ଦ୍ର ସରକାରଙ୍କ ତରଫରୁ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ କି আগামী একতিশ তাৰিখৰে ওড়া চৰকাৰৰ যোন গাইডলাইন আচিব ফেব্ৰয়াৰী মাছপাই বিশেষ কিছু পৰিৱৰ্তন হোৱাৰ জনা পাৰু নাই সাধাৰণতে যেমি পুৰী মন্দিৰ খোলাপাই যে দাবী হ'ল সেই কিশোধন আছিল পাৰে পুৰী মন্দিৰ খোলা যায় পাৰে অপৰপক্ষেৰে অন্য়স্ত কটকনা যেপৰি ভাৱেৰে ঠিক সেই পৰিব বিশেষ কিছু পৰিৱৰ্তন হ'ব নহয় বুলি এই কেন্দ্ৰ চৰকাৰ ଫେବୃୟାରୀ ମାସ ପାଇଁ ଗାଇଡ଼ଲାଇନ୍ ଆସିଛି ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ତଥାପି ଦେଖିବାର ଅଛି ଯାହାକି ଜାନୁଆରୀ ଏକତିରିଶରେ ଯେଉଁ ଓଡ଼ିଶା ସରକାରଙ୍କର ଫେବୃୟାରୀ ମାସ ପାଇଁ ଗାଇଡ଼ଲାଇନ୍ ଆସିବ କ'ଣ ରହିବ ତା ଦେହରେ ନୂଆ ହଁ ଷ୍ଟୁଡେଣ୍ଟସ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବାକୁ ବିଲକୁଲ ଭୁଲିବେନି ଆଜିର ଭିଡ଼ିଓରେ ଏତିକି ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ